ମାଣବସା ପ୍ରତିବର୍ଷ ପରି ଏବର୍ଷ ମାର୍ଗଶୀର ମାସ ପ୍ରଥମ ଗୁରୁବାରରେ ମା ଲକ୍ଷ୍ମୀଙ୍କ ମାଣବସା ପାଳନ କରାଯାଉଛି। ମାର୍ଗଶୀର ମାସର ପ୍ରଥମ ଗୁରୁବାର ଠାରୁ ଶେଷ ଗୁରୁବାର ଯାଏ ମା ଲକ୍ଷ୍ମୀଙ୍କର ଏହି ପୂଜା ପାଳନ କରାଯାଇଥାଏ। ଏହି ଓଷାକୁ ଓଡ଼ିଆଣୀ ମାନେ ବହୁ ଧୁମଧାମରେ ପାଳନ କରିଥାନ୍ତି। ମା ଲକ୍ଷ୍ମୀଙ୍କ ପୂଜା ହେଉଛି ଓଡ଼ିଆଙ୍କ ନିଜସ୍ୱ ପର୍ବ। ଏହି ପର୍ବରେ କୌଣସି ଜାତିଭେଦ ନଥାଏ। ପ୍ରତିଟି ଓଡ଼ିଆଙ୍କ ଘରେ ଏହି ପର୍ବ ଆନନ୍ଦ ଉଲ୍ଲାସରେ ପାଳନ କରି ମହାଲକ୍ଷ୍ମୀଙ୍କୁ ଆବାହନ କରିଥାନ୍ତି। ପରିବାରକୁ ଦୁଃଖ ଦରିଦ୍ରରୁ ରକ୍ଷା କରିବା ଲାଗି ମା ଲକ୍ଷ୍ମୀଙ୍କୁ ପୂଜା କରିଥାନ୍ତି ପ୍ରତିଟି ଓଡ଼ିଆଣୀ। ମା ଲକ୍ଷ୍ମୀଙ୍କ ମାଣବସା ଓଷା ପାଇଁ ପୂର୍ବଦିନ ରାତ୍ରିରୁ ଗୃହିଣୀମାନେ ଘରଦ୍ୱାର ଲିପାପୋଛା କରି ନୂଆ ଚାଉଳ ଆଣରେ ଝୋଟି ଏବଂ ଲକ୍ଷ୍ମୀପାଦ ଆଙ୍କିଥାନ୍ତି। ଗୁରୁବାର ଭୋର ଗୃହିଣୀମାନେ ଉଠି ସ୍ନାନ କରି ମା ଲକ୍ଷ୍ମୀଙ୍କର ପୂଜାର୍ଚ୍ଚନା କରିଥାନ୍ତି। ତାପରେ ମା ଲକ୍ଷ୍ମୀଙ୍କ ସମସ୍ତ ରୀତିନୀତି ଅନୁସାରେ ପୂଜାପାଠ କରାଯାଇଥାଏ।